କରୋନା ତୃତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ଟେଷ୍ଟ ଟ୍ରାକ୍ ଟ୍ରେସ୍ ଓ ଟୀକାକରଣକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ। ଓଡ଼ିଶା ସମେତ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଓଡ଼ିଶା ମହାରାଷ୍ଟ୍ର ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ କେରଳ ତାମିଲନାଡୁ ଏହି 6ଟି ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି ସ୍ଥିତି ନିୟନ୍ତ୍ରଣକୁ ଆସି ନାହିଁ। କରୋନା ସମୀକ୍ଷା ବେଳେ ଏଥିପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 6ଟି ରାଜ୍ୟରେ କରୋନା ତାଜା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। କହିଛନ୍ତି ଆମେ ବର୍ତ୍ତମାନ ଏମିତି ସ୍ଥିତିରେ ପହଞ୍ଚି ସାରିଛୁ ଯେଉଁଠି କରୋନାର ତୃତୀୟ ଲହର ଆଶଙ୍କା କରାଯାଉଛି। ଗତ ସପ୍ତାହରେ ପାଖାପାଖି 80% କେସ୍ ଏହି 6 ରାଜ୍ୟରୁ ଆସିଛି। କ୍ରମାଗତ ଭାବେ ଏସବୁ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଚିନ୍ତାଜନକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 6 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି କହିଛନ୍ତି ବିଶେଷଜ୍ଞଙ୍କ ମତରେ ଲମ୍ବା ସମୟ ଧରି ଲଗାତାର କୋଭିଡ୍ ସଂକ୍ରମଣ ବଢ଼ିବା ଦ୍ୱାରା ମ୍ୟୁଟେସନର ଆଶଙ୍କା ରହିଛି, ଯାହା ନୂଆ ଭେରିଏଣ୍ଟକୁ ଜନ୍ମ ଦେଇଥାଏ। ଏଥିପାଇଁ ତୃତୀୟ ଲହର ରୋକିବାକୁ କଡ଼ା ପଦକ୍ଷେପର ଆବଶ୍ୟକତା ଥିବା ମୋଦି କହିଛନ୍ତି। ବହୁତ ଜରୁରୀ ହେ କି ଜିନ୍ ରାଜ୍ୟ ମେ କେସେସ ବଢ଼ ରହେ ହେ ଉନେ ପ୍ରୋଏକ୍ଟିଭ ମେଜର୍ସ ଲେତେ ହୁଏ ତୀସରୀ ଲହର କି କିସି ଭି ଆଶଙ୍କାକୁ ରୋକନା ହୋଗା। ଦେଶରେ ଅକ୍ସିଜେନ୍ ପ୍ଲାଣ୍ଟକୁ ମିଶନ ମୋଡ୍ରେ ପୂରା କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଗ୍ରାମାଞ୍ଚଳରେ କରୋନା ପ୍ରତିହତ ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ହେବ। ଆମ ମଧ୍ୟରୁ କରୋନା ସମ୍ପୂର୍ଣ୍ଣ ଯାଇନି, ଏଥିପାଇଁ ଆମକୁ ସତର୍କ ଓ ସଜାଗ ରହିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଏଥିପାଇଁ ଟେଷ୍ଟ ଟ୍ରାକ୍ ଟ୍ରେସ୍ ଓ ଟୀକାକରଣକୁ ପ୍ରାଧାନ୍ୟ ଦେବାକୁ ଦେଇଛନ୍ତି ପରାମର୍ଶ। ତେବେ ଯେଉଁଠି ସଂକ୍ରମଣ ବଢ଼ୁଛି ସେଠାରେ ମାଇକ୍ରୋ କଣ୍ଟେନମେଣ୍ଟକୁ ଅଧିକ ଗୁରୁତ୍ୱ ଦେବାକୁ ମୋଦି କହିଛନ୍ତି। ତୀସରୀ ଲହରକୁ ରୋକନେ କେ ଲିଏ କରୋନା କେ ଖିଲାଫ ପ୍ରଭାବୀ କଦମ ଉଠାୟା ଜାନା ନିତାନ୍ତ ଆବଶ୍ୟକ ହେ। ଇସ୍ ଦିଶା ମେ ଷ୍ଟ୍ରାଟେଜି ବହି ହେ ଜୋ ଆପ୍ ଅପନେ ରାଜ୍ୟ ମେ ଅପନା ଚୁକେ ହେ, ପୁରେ ଦେଶ ନେ ଉସକୋ ଲାଗୁ କିଆ ହୁଆ ହେ ଔର ଉସକା ଏକ ଅନୁଭବ ବି ହମେ ହେ ଜୋ ଆପକେ ଲିଏ ଭି ଟେଷ୍ଟେଡ ଏଣ୍ଡ ପ୍ରୁଭନ ମେଥଡ ହେ। ଟେଷ୍ଟ ଟ୍ରାକ୍ ଅର୍ ଟ୍ରିଟ ଅର୍ ଅପ୍ଟିକା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋଭିଡ୍ ଚିନ୍ତାଜନକ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ତୃତୀୟ ଲହରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନବୀନ। କହିଛନ୍ତି ଏହା ବିଶେଷ ଭାବେ ଛୋଟ ପିଲାଙ୍କୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ 12ରୁ 18 ବର୍ଷର ପିଲାମାନଙ୍କ ପାଇଁ ଖୁବ୍ ଶୀଘ୍ର ଟିକା ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। The COVID-19 situation in Odisha has improved considerably in the last few weeks. And currently the cases are there in a few coastal districts. There are concerns about the third wave and its impact on children. I would like to request the vaccines for the age group of 12 to 18 years may be prioritized and rolled out at the earliest. ଭର୍ଚୁଆଲ ବୈଠକରେ ଓଡ଼ିଶା ସମେତ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଇସ୍ ସଙ୍କଟ ସେ ମାନବ ଜାତକୁ ବଚାନେ କେ ଇସ୍ ଅଭିଯାନ ମେ ଅପନେ ଅପନେ ରାଜ୍ୟକୁ ବି ହମ୍ ବଚା ସକେ। ମେରି ଆପ ସବକୋ ବହୁତ ଶୁଭକାମନା ହେ, ବହୁତ ବହୁତ ଧନ୍ୟବାଦ।